ଶୁଭଙ୍କର, ଏ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ସେଦିନ ଯେଉଁ କରିଥିଲ, କଳାପଟାରେ ଭୁଲ କରିଥିଲ, ଆଜି ତାକୁ ଠିକ୍ କର। ତମକୁ ଆସେ? ହଁ, ସେଦିନ କାହିଁକି ଭୁଲ ହେଇଥିଲା? ମିଷ୍ଟେକ୍ ହେଇଯାଇଥିଲା। ଜାଣିପାରିନଥିଲୁ? ଆଜ୍ଞା। ଆଉ ମୁଁ ବି ଜାଣିପାରିନଥିଲି, ସେଇଟାକୁ ମୁଁ ଅପଲୋଡ଼ କରିଦେଇଥିଲି। ସେଇଟା ଅବଶ୍ୟ ଟିକେ ସିଲି ମିଷ୍ଟେକ୍, କିନ୍ତୁ ଆମର ପ୍ରୋସେସ୍ ଠିକ୍ ଥିଲା। ଆମେ ପ୍ରଥମେ ତାକୁ ଭାଗକ୍ରିୟା କରିକି କରିବା। ଭାଗକ୍ରିୟା କର, ଭାଗ କର। ହଁ, 15କୁ ଚାରିରେ ହରିବୁ। ହଁ, 15କୁ ଚାରିରେ ଭାଗ କରିବ। 4 12। ଚାରି ତିରି 12। ହଁ, କହିକି କର। ଚାରି ତିରି 12। ହଁ, 15ରୁ 12 ଗଲେ 3। ସେଦିନ କ'ଣ କରିଥିଲ? 15ରୁ 12 ଗଲେ 2 ଲେଖି ଦେଇଥିଲି। 2 ଲେଖି ଦେଇଥିଲ। ତେଣୁ ଜାଣିଥିଲ, ତମକୁ ଆସେ ଫେଡ଼ାଣ? ଆଜ୍ଞା। ଆସେ, କିନ୍ତୁ ଭୁଲ ହେଇଯାଇଥିଲା। ଭୁଲରେ ଲେଖି ଦେଇଥିଲ। ହଉ, ମୁଁ ବି ଧ୍ୟାନ ଦେଇପାରିନଥିଲି। ତାହେଲେ ଆଜି ଆମେ ଆକୁ କର କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହାକୁ କହନ୍ତି? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶ। ଭେରି ଗୁଡ୍। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ଲେଖ ଏଇଟାକୁ, ଏଇ ଯେଉଁ ଭାଗକ୍ରିୟା କଲ ତାକୁ ଲେଖ। ହଁ। ଆମର ଭାଗଫଳ ବାହାରିଲା 3। ଭାଗଫଳ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ଭେରି ଗୁଡ୍। 3 ହେଲା ଆମର ଲବ। 4 ହେଲା ଆମର ହର। ହର। ଆକୁ ଆମେ ଯଦି ଦେଖିବା, 4 ଗୁଣନ 3, 4 ତିରି 12, ଲବରେ ଆକୁ କ'ଣ ଆମେ ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି ଲବରେ ମିଶେଇବା। ମିଶେଇଲେ ଅପ୍ରକୃତ ଭଗ୍ନାଂଶ ପଳେଇ ଆସେ। ତାହେଲେ 4 ତିରି 12, 13 14 13 14 15। 15। ତାହେଲେ ଠିକ୍ ହେଲା, ଏଥର ଆଉ ଭୁଲ ହେବନି। ଓକେ।